ପାଖେଇ ଆସୁଛି ଦୋଳ ପୂର୍ଣ୍ଣିମା। ପୁରୀ ଦୋଳବେଦୀ କୋଣରେ ମହାପ୍ରଭୁଙ୍କ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହେବ। ପରମ୍ପରା ଅନୁଯାୟୀ ମହାପ୍ରଭୁଙ୍କ ଦୋଳ ବିମାନକୁ ଦୋଳବେଦୀ କୋଣର ବାହାର ଏବଂ ଭିତର ପାର୍ଶ୍ୱର ଚାରିପାଖରେ ପ୍ରଦକ୍ଷିଣ କରାଯାଇଥାଏ। ତେବେ ପରିକ୍ରମା ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ଚାଲୁ ରହିଥିବା ବେଳେ ଡ୍ରେନେଜ୍ ରାସ୍ତାଘାଟ ନିର୍ମାଣ କାର୍ଯ୍ୟ ଦୋଳବେଦୀ ନିକଟରେ ଅଧାପନ୍ତରିଆ ଭାବରେ ପଡ଼ି ରହିଥିବାରୁ ମହାପ୍ରଭୁଙ୍କ ଦୋଳ ପୂର୍ଣ୍ଣିମା ନୀତି କିଭଳି ସୁଚାରୁ ରୂପେ ଅନୁଷ୍ଠିତ ହେବ ସେ ନେଇ ସେବାୟତ ମହଲରେ ଏବେ ପ୍ରଶ୍ନ ଉଠିଛି। ସେବାୟତ ନିଯୋଗ ପକ୍ଷରୁ ଏହି ସମସ୍ୟା ସମ୍ପର୍କରେ ନିର୍ମାଣ ଦାୟିତ୍ୱ ନେଇଥିବା ଓବିସିସିକୁ ଅବଗତ କରାଯାଇଥିବା ବେଳେ ଦୋଳ ପୂର୍ଣ୍ଣିମା ପୂର୍ବରୁ ଦୋଳବେଦୀ ନିକଟରେ ସମସ୍ତ ନିର୍ମାଣ କାର୍ଯ୍ୟ ସାରିବାକୁ କୁହାଯାଇଛି। ଅନ୍ୟପଟେ ଦୋଳ ପୂର୍ଣ୍ଣିମା ପୂର୍ବରୁ ପ୍ରକଳ୍ପ କାମ ନ ସରିଲେ ଜଗନ୍ନାଥ ସେନା ପକ୍ଷରୁ ଆନ୍ଦୋଳନର ଚେତାବନୀ ଦିଆଯାଇଛି। ଦୋଳ ପୂର୍ଣ୍ଣିମା ଦୋଳଯାତ୍ରା ମହାପ୍ରଭୁଙ୍କର ଏକ ଅନନ୍ୟ ଯାତ୍ରା ଏବଂ ଏହି ଯାତ୍ରା ଯୋଗୁଁ ଏକ ଶ୍ଳୋକ ରହିଛି ଯେ ଚାପେଶ୍ଚୁ ମଧୁସୂଦନମ୍ ଦୋଳେଶ୍ଚୁ ଦୋଳଗୋବିନ୍ଦମ୍ ରଥେତୁ ବାମନମ୍ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ତେଣୁକରି ଏଥର ଯେହେତୁ ବିଶ୍ୱସ୍ତରୀୟ କାର୍ଯ୍ୟକ୍ରମ କରୁଛନ୍ତି ବୋଲି ସରକାର କହି ଦୋଳବେଦୀକୁ ଭାଙ୍ଗି ଦେଇଛନ୍ତି, ଚାରିପଟ ଯାକ ନଳା ଭିତରେ ପୁରେଇ ଦେଇଛନ୍ତି ବର୍ତ୍ତମାନ ଦୋଳବେଦୀଟାକୁ, ସେଠି କି ନଳା ଦରକାର ଥିଲା ଆମେ ବି ଜାଣିନୁ। ମହାପ୍ରଭୁଙ୍କର ନୀତିକାନ୍ତିରେ ଯଦି ଆପଣମାନେ ହସ୍ତକ୍ଷେପ କରି ତାଙ୍କର ନୀତିକାନ୍ତିକୁ ବାଧାବିଘ୍ନ ସୃଷ୍ଟି କରିବେ, ସେଥିପାଇଁ ଯେଉଁ ଆନ୍ଦୋଳନ ଆଗକୁ ହେବ ସେଥିପାଇଁ ସରକାର ଦାୟୀ ରହିବେ। ମାନେ ଓବିସିସିକୁ ବାରମ୍ବାର ସମସ୍ତ ମନ୍ଦିର ତରଫରୁ ସୂଚନା ଦିଆଯାଇଛି ଏବଂ ସମସ୍ତ ନିଯୋଗ ତରଫରୁ ତାକୁ ଜଣେଇ ଦିଆଯାଇଛି ବେଗାବେଗି ଓବିସି ତା କାମ ସାରିବ, କାହିଁକିନା ମହାପ୍ରଭୁଙ୍କର ବର୍ତ୍ତମାନ ଦୋଳ ପୂର୍ଣ୍ଣିମା ଆସିଲାଣି, ମହାପ୍ରଭୁଙ୍କର ଦୋଳଯାତ୍ରା ସେଠି ଅଛି। ମହାପ୍ରଭୁ ନିଜେ ମଦନ ମୋହନ ଦୋଳଗୋବିନ୍ଦ ମଦନ ମୋହନ ଲକ୍ଷ୍ମୀ ସରସ୍ୱତୀ ସମସ୍ତେ ଆସି ମହାପ୍ରଭୁଙ୍କର ସେଠି ଦୋଳ ଖେଳିବେ, ତେଣୁକରି ସେଠି ହୋଲି ପର୍ବ ପାଳନ କରାଯିବ। ତେଣୁକରି ସମସ୍ତ ଜିନିଷକୁ ଆଖି ଆଗରେ ରଖି ଯାହା ଆମେ ସେ କାମ ଦେଖୁଛୁ ତାକୁ ଯଦି ଯୁଦ୍ଧକାଳୀନ ଭିତରେ ଯଦି କାମ ନ ସାରିବେ ତାହେଲେ ଏଠି ବହୁତ ଅସୁବିଧା ଆସି ପହଞ୍ଚିବ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ପରିକ୍ରମା ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ସୁଚାରୁ ରୂପେ ଏବଂ ସଠିକ୍ ସମୟରେ ସରିବା ପାଇଁ ସରକାରଙ୍କ ପକ୍ଷରୁ ବେଶ୍ ଗୁରୁତ୍ୱ ଦିଆଯାଉଛି। ଏଥିପାଇଁ ଦିନରାତି ସମସ୍ତ ନିର୍ମାଣ କାର୍ଯ୍ୟ ଜାରି ରହିଛି। ଦୋଳ ପୂର୍ଣ୍ଣିମାକୁ ଦୃଷ୍ଟିରେ ରଖି ସିଂହଦ୍ୱାରଠାରୁ ଦୋଳବେଦୀ କୋଣ ଯାଏଁ ସମସ୍ତ ରାସ୍ତାଘାଟ ଡ୍ରେନେଜ୍ ନିର୍ମାଣ କାର୍ଯ୍ୟ ଶେଷ କରିବାକୁ ନେଇ ଜୋରସୋରରେ କାର୍ଯ୍ୟ ଚାଲିଥିବା କହିଛନ୍ତି ଓବିସିସିର ବରିଷ୍ଠ ଅଧିକାରୀ। ଯେଉଁ ଦୋଳ ପୂର୍ଣ୍ଣିମା ବର୍ତ୍ତମାନ ଆସୁଛି 7 ତାରିଖ ଦିନ, ତା ପୂର୍ବରୁ ଯାହା କିଛି ରହିଯାଇଛି କାମ ଆମେ ତାକୁ ପ୍ରାୟୋରିଟି ବେସିସ୍ରେ ଆମେ ଚେଷ୍ଟା କରିବୁ। ଯେଉଁ ତା'ର ସାରଣୀର ଯେଉଁ କମ୍ପାଉଣ୍ଡାଲ କିଛିଟା ଗେପ୍ ରହିଯାଇଛି ସେଇ ଗେପ୍କୁ ବର୍ତ୍ତମାନ ଆମେ କମ୍ପ୍ଲିଟ୍ କରିଦେବୁ, ଦୋଳ ପୂର୍ଣ୍ଣିମା ପୂର୍ବରୁ ଆମେ ତାକୁ ଚେଷ୍ଟା କରି କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରିବୁ। ଶ୍ରୀମନ୍ଦିର ପଞ୍ଜିକା ଅନୁଯାୟୀ ଆସନ୍ତା 7 ତାରିଖରେ ଅନୁଷ୍ଠିତ ହେବ ପବିତ୍ର ଦୋଳ ପୂର୍ଣ୍ଣିମା। ଏହି ଦିନ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ସ୍ୱତନ୍ତ୍ର ବିମାନରେ ବିଜେ କରି ଦୋଳବେଦୀରେ ଅଗଣିତ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ତେବେ ଉକ୍ତ ଦିନ ହଜାର ହଜାର ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ସମାଗମ ହେବାର ଆଶଙ୍କା ଥିବାରୁ ଦୋଳବେଦୀ ନିକଟରେ ଥିବା ଅସମ୍ପୂର୍ଣ୍ଣ ନିର୍ମାଣ କାର୍ଯ୍ୟକୁ ଯଥାଶୀଘ୍ର ସାରିବାର ଆବଶ୍ୟକତା ରହିଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଣେଶ ଏବଂ ସନାତନଙ୍କ ସହ ଆଲୋକ ଆଶୁତୋଷ ଏବଂ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।